ଆଲୋ ମାଳତୀ, ଦେଖିଲୁ ମୋବାଇଲରେ କ'ଣ ଗୋଟେ ମେସେଜ ଆସିଛି? ରହ ଦେଖୁଛି, ଫାର୍ମର ଚାଟ୍ରୁ ଆସିଛି ମାଣ୍ଡିଆର ଅମଳ ପର ଯତ୍ନ। ଆରେ ଦେଖିଲୁ ଆକାଶଟା ପୁରା ମେଘ ଢାଙ୍କିଲା ପରି ଦେଖାଯାଉଛି। ଚାଲ ବେଗି ଯିବା ମାଣ୍ଡିଆ କ୍ଷେତ ଆଡ଼େ ବୁଲି ଆସିବା। ହଁ ଚାଲ ଯିବା। ଆରେ ତୋ ଜମିରେ ଫସଲ ପାଚିବାକୁ ଲାଗିଲାଣି, ମୋର ତ ଏବେ ଫଳ ଧରିଛି। ଆରେ ହଁ ତ ଆରତୀ, ତମେ ବୋଧେ ଆଗୁଆ ତଳି ରହିକି ରହିଥିବ, ଏଣୁ ପାଚିଗଲାଣି। ଆରେ ନା ରେ, ତମ ସହ ମୁଁ ଫସଲ ଲଗେଇଥିଲି। ତାହେଲେ ଆରତୀ ଦିଦି, ଆପଣଙ୍କର ଆଗୁଆ ପାଚିଲା କେମିତି? ଆରେ ମୁଁ ଏଟି ଦ୍ୱାରା କରାଯାଇଥିବା 16 କିସମ ଦିଆଯାଇଥିବା ମାଣ୍ଡିଆ ଲଗେଇଥିଲି। ଓହୋ, ତାହେଲେ କଥାଟି ଏୟା। ତାହେଲେ ଦିଦି, ଆସନ୍ତା ବର୍ଷ ମୁଁ ସେ 16 କିସମର ମାଣ୍ଡିଆ ଲଗାଇବି। ଭଲ କଥା, ଲଗାନ୍ତୁ ତାହେଲେ, କିନ୍ତୁ ତୋତେ ବହୁତ ଯତ୍ନ ନେବା ପାଇଁ ପଡ଼ିବ। ଯେମିତିକି ଠିକ୍ ସମୟରେ ଫସଲରେ ପାଣି ଦେବା, ପୋଷଣ ପରିଚାଳନା ଏବଂ ପର୍ଯ୍ୟବେକ୍ଷଣ ଇତ୍ୟାଦି। ହଉ ତାହେଲେ ଏବେ ଅମଳ ବେଳର ଯତ୍ନ କଥା କୁହନ୍ତୁ। ଅମଳ ପରର ଉପାୟ ଏବଂ ମାଣ୍ଡିଆକୁ କିପରି ସଂରକ୍ଷଣ କରିବା, ଏ ବିଷୟରେ ଟିକେ କୁହନ୍ତୁ। ହଉ ତାହେଲେ ମୁଁ କହୁଛି, ଫଳ ଧରିବା ସମୟରେ କେମିତି ଯତ୍ନ ନେବା। ପ୍ରଥମେ ମୁଁ ଜଳସେଚନ ବିଷୟରେ କହୁଛି। ହଉ ଶୁଣ, ମାଣ୍ଡିଆରେ ଫଳ ଧରିବା ସମୟରେ ହାଲୁକା ଜଳସେଚନ କରିବା ଦରକାର। ଆଉ ଗୋଟେ ହେଉଛି ଖାଦ୍ୟ ଆବଶ୍ୟକତା। ଫସଲରେ ଫଳ ଧରିବା ସମୟରେ ବାୟୋ ଫର୍ଟିଲାଇଜର ବ୍ୟବହାର କରି ପୂରକ ଶକ୍ତି ଦେବା, ଯବକ୍ଷାର ଯାନ ପଟାସିୟମ ଫସ୍ଫରସ ଦେଲେ ଆଉ ଟିକେ ଭଲ ହେବ। ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ଜୀବାମୃତ ପ୍ରୟୋଗ କରିବା। ଫେରମନ ଯନ୍ତା, ଆଲୋକ ଯନ୍ତା, ରଙ୍ଗ ଯନ୍ତା ଇତ୍ୟାଦି ବ୍ୟବହାର କରିବା ଦରକାର। ଆଉ ଗୋଟେ ହେଉଛି ଫିମ୍ପି ରୋଗ ନିୟନ୍ତ୍ରଣ। ମାଣ୍ଡିଆରେ ଫିମ୍ପି ରୋଗ ହେବା ଆଶଙ୍କା ଅଧିକ ଥାଏ, ଏଥିପାଇଁ ଆମେ ନିମ ଅର୍କ ଅଗ୍ନାୟା ଅସ୍ତ୍ର ଇତ୍ୟାଦି ବ୍ୟବହାର କରିବା। ଆଉ ଗୋଟେ ଜାଣିଥା ବାତାବରଣ, ଥଣ୍ଡା ଓ ମେଘୁଆ ହେଲେ ମାଣ୍ଡିଆକୁ ସିଧା ପ୍ରଭାବ ପକାଇଥାଏ। ଆରେ ଏତେ କଥା ମୁଁ ତ ଜାଣିନଥିଲି, ତମେ ମୋ ଆଖି ଖୋଲିଦେଲ। ହଉ ମାଳତୀ, ଏବେ ଶୁଣ, ପ୍ରଥମେ ଆମେ ଅମଳ ପଦ୍ଧତି ବିଷୟରେ ଜାଣିବା। ଅମଳ ସମୟରେ କ'ଣ କରିବା ଶୁଣ। ମାଣ୍ଡିଆ ଫସଲ ପାଚିବା ପାଇଁ 3-4 ମାସ ଲାଗେ। ଯେତେବେଳେ କେଣ୍ଡା ସଫା ହୋଇ ଧୂସର ରଙ୍ଗର ଦେଖାଯାଏ, ସେଥିରୁ ଜାଣିବା ଯେ ଫସଲ ପାଚିଗଲାଣି। କେଣ୍ଡା ତଳେ ଶସ୍ୟ ଗୋଲ ଗୋଲ ହୋଇ କଳା ରଙ୍ଗ ହୋଇଗଲେ ତାହେଲେ ଅମଳ କରିଦେବା ଉଚିତ। ଆଉ ଗୋଟେ ଶୁଣ, ହସ୍ତଚାଳିତ ଅମଳ। ବେଳେବେଳେ ମାଣ୍ଡିଆ ଫସଲ ଛୋଟ ହୋଇଥାଏ, ତେଣୁ ହସ୍ତଚାଳିତ ପଦ୍ଧତିରେ ଅମଳ କରାଯାଏ। ଆଉ ଗୋଟେ ହେଉଛି ଅମଳ ଆବଶ୍ୟକ ଧାରା। ଏକ ଧାଡ଼ିରେ ଫସଲ ଅଂଶ କାଟିବା, ଫସଲ ଅମଳ ପରେ ଏକ ସ୍ଥାନରେ ବିଡ଼ା ବାନ୍ଧି ରଖିବା।